ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମ ଭିତରୁ ଅଧିକ ଲୋକ ନିଜକୁ ହେଲ୍ଦି ରଖିବା ପାଇଁ ବହୁତ କିଛି କାର୍ଯ୍ୟ କରିଥାନ୍ତି। କିଛି ଲୋକ କାର୍ଯ୍ୟ କରନ୍ତୁ ବା ନ କରନ୍ତୁ, ମନ ଭିତରେ ନିଶ୍ଚୟ ଭାବିଥାନ୍ତି ଯେ ମୋର ହାଇଟ୍ ଏତିକି ହେଇଯାଉ, ମୁଁ ଦେଖିବାକୁ ଭଲ ଦେଖାଯାଏ। ମାତ୍ର ବ୍ରେନ୍କୁ ହେଲ୍ଦି ବା ସୁସ୍ଥ ରଖିବା, ଏ ବିଷୟରେ କ୍ୱଚିତ ଲୋକ ହିଁ ଭାବିଥାନ୍ତି। ଯେମିତି ଆପଣ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଡାଏଟ୍ ବା ଏକ୍ସରସାଇଜ କରିଥାନ୍ତି, ଠିକ୍ ସେହିପରି ଡେଲି ରୁଟିନରେ କିଛି ଛୋଟ ପରିବର୍ତ୍ତନ ଆଣି ନିଜର ବ୍ରେନ୍କୁ ହେଲ୍ଦି ରଖିପାରିବେ ଏବଂ ଏହା କରିବା ଦ୍ୱାରା ବ୍ରେନ୍ର ସାର୍ପନେସ୍ ବଢ଼ିବ ଓ ନିଜର 100% ଫୋକସ୍ କାମ ଉପରେ ଦେଇପାରିବେ। ମେଡିକାଲ ସାଇନ୍ସ ନିଜର ବ୍ରେନ୍କୁ ହେଲ୍ଦି ରଖିବା ପାଇଁ କେଉଁ କେଉଁ କଥାକୁ ରେକମେଣ୍ଡ କରିଥାଏ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଶିକ୍ଷଣୀୟ ଜିନିଷ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Point number 1, learn a new language. ଗୋଟିଏ ନୂଆ ଲାଙ୍ଗୁଏଜ ଶିଖିବା। ନିଜର ମାତୃଭାଷାରୁ ଆହୁରି ବଢ଼ି ଆଉ ଗୋଟିଏ ଭାଷା, ଲାଇକ୍ ହିନ୍ଦୀ, ତେଲୁଗୁ, ମରାଠୀ କିମ୍ବା ବଙ୍ଗାଳୀ, ଏମିତି କିଛି ନୂଆ ଭାଷା ଶିଖିବା ଦ୍ୱାରା ବ୍ରେନ୍ ହେଲ୍ଦି ହେବା ସହ ଇଣ୍ଟେଲିଜେଣ୍ଟ ମଧ୍ୟ ହୋଇଥାଏ। 2014ର ଡିପାର୍ଟମେଣ୍ଟ ଅଫ୍ ନ୍ୟୁରୋଲୋଜିର ରିସର୍ଚ୍ଚ ଅନୁସାରେ ଗୋଟିଏ ନୂଆ ଲାଙ୍ଗୁଏଜ ଶିଖିବା ଆମ ବ୍ରେନ୍ ପାଇଁ ଚ୍ୟାଲେଞ୍ଜିଂ ହୋଇଥାଏ। ଏହାଦ୍ୱାରା ବ୍ରେନ୍ର ସେଲ୍ ଆକ୍ଟିଭ ହୋଇଥାନ୍ତି। ଗୋଟିଏ ନୂଆ ଲାଙ୍ଗୁଏଜ ଶିଖିବା ଦ୍ୱାରା ବ୍ରେନ୍ ହିପୋକାମ୍ପସର ସାଇଜ୍ ବଢ଼ିଥାଏ। ହିପୋକାମ୍ପସ ବ୍ରେନ୍ର ସେହି ପାର୍ଟ ଯେଉଁଠାରେ ସ୍ମୃତି ତିଆରି ହୁଏ ଏବଂ ଷ୍ଟୋର ହେଇକି ରହେ। Point number 2, drinks more water. ପାଣି ଫିଜିକାଲ ହେଲ୍ଥ ପାଇଁ ଯେତିକି ଜରୁରୀ, ମେଣ୍ଟାଲ ହେଲ୍ଥ ଏବଂ ସ୍ମାର୍ଟ ବ୍ରେନ୍ ପାଇଁ ମଧ୍ୟ ସେତିକି ଦରକାର। ଗୋଟିଏ ରିସର୍ଚ୍ଚ ଦ୍ୱାରା ଜଣାଯାଏ ଯେ ମଣିଷର ବ୍ରେନ୍ 80% ପାଣିରେ ତିଆରି। ପାଣି ସହିତ ଭେଜିଟେବୁଲ ମଧ୍ୟ ବ୍ରେନ୍କୁ ଆକ୍ଟିଭ ରଖିବାରେ ସାହାଯ୍ୟ କରିଥାଏ। Point number 3, play games and solve puzzle. ନିଜର ବ୍ରେନ୍କୁ ଗେମ୍ସ ଓ ପଜଲକୁ ସଲ୍ଭ କରିବାକୁ ଦେବା ଦରକାର। ଗୋଟିଏ ରିସର୍ଚ୍ଚ ଦ୍ୱାରା ଜଣାଯାଏ ଯେ ବ୍ରେନ୍ ମସଲ ପରି ହୋଇଥାଏ। ଯେମିତି ମସଲକୁ ଫିଟ୍ ରଖିବା ପାଇଁ ଆମେ କାମ କରିବା ଦରକାର, ଠିକ୍ ସେହିପରି ଗେମ୍ସ ଓ ପଜଲ ବ୍ରେନ୍କୁ ଏକ୍ସରସାଇଜ କରିବାରେ ସାହାଯ୍ୟ କରିଥାଏ। Point number 4, exercise regularly. Exercise କେବଳ ଶରୀର ପାଇଁ ନୁହେଁ, ଏହା ମଧ୍ୟ ବ୍ରେନ୍ ପାଇଁ କାର୍ଯ୍ୟକାରୀ ହୋଇଥାଏ। ଫିଜିକାଲ ଏକ୍ସରସାଇଜ କରିବା ଦ୍ୱାରା ହାର୍ଟ ଫଙ୍କସନ୍ ଭଲ ହେବା ସହ ଲଙ୍ଗସର କାପାସିଟି ବଢ଼ିଥାଏ। ଏହାର ରେଜଲ୍ଟରେ ବ୍ରେନ୍କୁ ଅଧିକ ମାତ୍ରାରେ ଅକ୍ସିଜେନ୍ ମିଳିଥାଏ ଏବଂ ମେଣ୍ଟାଲ ଆକ୍ଟିଭନେସ୍ ମଧ୍ୟ ହୋଇଥାଏ। ଡବ୍ଲ୍ୟୁଏଚ୍ଓର ରିସର୍ଚ୍ଚ ଅନୁସାରେ ଡେଲି ରନିଂ କରିବା ଦ୍ୱାରା ବ୍ରେନ୍କୁ ଅଧିକ ମାତ୍ରାରେ ଅକ୍ସିଜେନ୍ ମିଳିଥାଏ। ଏହାଦ୍ୱାରା ବ୍ରେନ୍ ସେଲ୍ର ଆକ୍ଟିଭନେସ୍ ବଢ଼ିଥାଏ। Point number 5, read more book. ଅଧିକ ବହି ପଢ଼ିବା। ଯଦି ଆପଣଙ୍କୁ ବୁକ୍ ପଢ଼ିବା ବୋରିଂ ଲାଗୁଥାଏ, ତାହେଲେ ଏହି ରିପୋର୍ଟ ଶୁଣନ୍ତୁ। ସବୁ ମେଡିକାଲ ରିସର୍ଚ୍ଚ ଅନୁସାରେ ବହି ପଢ଼ିବାର ଅଭ୍ୟାସ ମେମୋରିକୁ ଇମ୍ପ୍ରୁଭ କରିଥାଏ, କାହିଁକି ନା ବହି ପଢ଼ିବା ଦ୍ୱାରା ବ୍ରେନ୍ର ଏକ୍ସରସାଇଜ ମଧ୍ୟ ହୋଇଯାଇଥାଏ ଏବଂ ଜ୍ଞାନ ମଧ୍ୟ ମିଳିଥାଏ। ରିସର୍ଚ୍ଚର ମାନଙ୍କର କହିବା ଅନୁସାରେ ଅଲଗା ଅଲଗା ବହି ପଢ଼ିବା ବ୍ରେନ୍ ପାଇଁ ଚ୍ୟାଲେଞ୍ଜିଂ ହୋଇଥାଏ ଏବଂ ବ୍ରେନ୍ର ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ହୋଇଥାଏ। Point number 6, meditation. Meditation କରିବା ଦ୍ୱାରା ବ୍ରେନ୍ ସେଲ୍ ନିଜ ନିଜ ଭିତରେ ଯୋଡ଼ି ହୋଇଥାଏ। ଏହାଦ୍ୱାରା ବ୍ରେନ୍ର ଇନଫର୍ମେସନ ଆନାଲିସିସ୍ର ଆବିଲିଟି ସ୍ପିଡ୍ ହୋଇଥାଏ। ମେଡିଟେସନର ଅଭ୍ୟାସ ବ୍ରେନ୍ର ତାକତ ବା ଶକ୍ତିକୁ ବଢ଼ାଇଥାଏ। Point number 7, green tea. Green tea ପିଇବା ଦ୍ୱାରା ବ୍ରେନ୍ ଫଙ୍କସନ୍ ବୁଷ୍ଟ ହୁଏ। ଡେଲି ଗ୍ରୀନ୍ ଟି ପିଇବା ଦ୍ୱାରା ବ୍ରେନ୍ ସେଲ୍ ମଧ୍ୟରେ କଣ୍ଟାକ୍ଟ ବଢ଼ିଥାଏ। ଏହାଦ୍ୱାରା ମେମୋରି ରିଲେଟେଡ୍ କାମ ଗୁଡ଼ିକରେ ଇମ୍ପ୍ରୁଭମେଣ୍ଟ ଆସିଥାଏ। ପଏଣ୍ଟ ନମ୍ବର 8, ଶେଷ କିନ୍ତୁ ବହୁତ ଦରକାରୀ, ସେଇଟା ହେଲା ଭଲ ନିଦ, ଗୁଡ୍ ସ୍ଲିପ୍। ଶୋଇବା ଫିଜିକାଲ ହେଲ୍ଥ ପାଇଁ ଯେତିକି ଜରୁରୀ, ବ୍ରେନ୍ ପାଇଁ ମଧ୍ୟ ସେତିକି ଦରକାର। କିଛି ରିପୋର୍ଟରେ ଦେଖାଯାଇଛି ଯେ କମ୍ ଶୋଇବା memory, information analysis, concentration, stress ଉପରେ ନେଗେଟିଭ ଇମ୍ପାକ୍ଟ ଆଣିଥାଏ। ଶୋଇବା ସମୟରେ ବ୍ରେନ୍ ଇନଫର୍ମେସନର ଆନାଲିସିସ୍ କରି ଷ୍ଟୋର କରିଥାଏ। ଆପଣମାନେ ଯଦି ନିଜର ବ୍ରେନ୍କୁ ସାର୍ପ ବା ତୀକ୍ଷ୍ଣ ରଖିବାକୁ ଚାହାନ୍ତି, ତାହେଲେ ଦିନକୁ ମିନିମମ୍ 8 ଘଣ୍ଟା ଶୋଇବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଶିକ୍ଷଣୀୟ ଏବଂ ମୋଟିଭେସନ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ବନ୍ଦେ ଉତ୍କଳ ଜନନୀ।